ଘରେ ଗୋଟେ ଆସି ଟାଇମ ହେଇଗଲା, ମୁଁ ଜିମ୍ ରୁ ଡାଇରେକ୍ଟ ଆମେ ମେଡିକାଲ ଟିକେ ମାନେ ମ୍ୟାଡାମ କୁ ନେଇକି ଆସିଲି ଘରୁ। ଆଉ ଖିଆ ପିଆ ହେଇନି, ଏବେ ଯିବା ଟିକେ ପଇଡ ବାଟରେ ପିଇବା, ବାଟରେ ପିଇକି ତାପରେ ଯାଇ ଘରେ ଟିକେ ଖାଇକି ରେଷ୍ଟ କରିବା। ବହୁତ ଲେଟ୍ ହେଇଗଲା। ଆପଲଟା ଖାଲି କରିଛନ୍ତି ଏରଡ଼ ମେଡିକାଲ, କିନ୍ତୁ ଟାଇମିଂ କିଛି ତାଙ୍କର ଠିକ୍ ପରଫେକ୍ଟଲି କାମ ତାଙ୍କର ଠିକ୍ ନାହିଁ, ସବୁ ଜିନିଷରେ ଲେଟ୍ ହୋଇ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ସେଠି ଆମକୁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ଖାଲି ବାଧ୍ୟ ମେଡିକାଲ କେସ୍ ବୋଲି କିଛି କହୁନି, ନହେଲେ ଭଲ କହିଥାନ୍ତି ଏକାଥରେ। ମେଡିକାଲ କେସ୍ ବୋଲି ଖାଲି କିଛି କୁହାହେଉନି, କିନ୍ତୁ ତାଙ୍କର ତମ କେସ୍ କ'ଣ କହୁନ? ସେଇଟା ଗୋଟେ କ'ଣ କେସ୍? ସେ ହାବୁଡ଼ରେ ପଡ଼ିଥାନ୍ତ, ଦେଇଥାନ୍ତି ତାକୁ। କିରଣା ଗୋଟେ ଗାଡ଼ି ଚଲେଇକି ଆଣ୍ଟି ଦେଉଛି ଟୋକା ଆମର, ଚାଲୁ ଚାଲୁ ସଂସ୍ଥା ଚାଲୁ। ଏ ଲିପିନେନି ଭିତରକୁ ବସ, ଡୋର ପାଖ ଉପରେ ଆଉ ଯାଇକି ବସ ନା, ଜାଣିପାରୁନ ବୋଧେ। ତ ମୋର ତ ବଚନ ବାହାରୁନି, ଖାଲି ବ୍ଲକ କଲାବେଳେ ମୁଁ କହିପକେଇବି, ଭାଷଣ ଦେଇଦେବି, ଏଇଟା କହିପକେଇବି, ସେଇଟା କହିବି, ଦେହ ଭଲ ନାହିଁ, ଗୋଟେ ଇଞ୍ଜେକ୍ସନ ର ହାତ ଏମିତି ବିନ୍ଧା ହଉଛି, ପାଟିରୁ କଥା ବାହାରୁ ନାହିଁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତମେ ତ ଏଇ ପଥର ଖଣ୍ଡେ ପଡ଼ିଲେ ସହିପାରୁନ, ଆଉ ପଥର ପଡ଼ିଲେ କଣ ସହିବ? ନା ନା, ଆମେ ଯେତେବେଳେ ପାଟିକଲେ କଣ ମୋବାଇଲ ତାଙ୍କର ପାଇଁ ଭଲ୍ୟୁମ୍ ସାଉଣ୍ଡ ଅଛି, କମେଇ ଦେବେ, ନହେଲେ ଡାଇରେକ୍ଟ ମାଇକ୍ ଲଗେଇ ପୁରା ପାଟି କରିଥାନ୍ତି, କାନ ଫାନ ଚମକେଇଥାନ୍ତି। ରୋଡ଼ କେତେ କ୍ଲିନ୍ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ଭୁବନେଶ୍ୱର ହେଇଗଲାଣି ସବୁ ନା, ଏଇ ରୋଡ ଗୁଡା ଜୟଦେବ ବିହାର ରୋଡ, ଆଚାର୍ଯ୍ୟ ବିହାର ରୋଡ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାଛ ସିଏ ଆଜି କୋଉଠୁ ଆଣିଲା? ଚାର ନମ୍ବର ନା ନା, ଜିଅନ୍ତ ଜିଅନ୍ତ ଆଣିଲେଣି ଭାକୁର ନା ରୋହି ତାପରେ ଉଠିଲେ ଜଣେ ଦେଶ ଦୁନିଆ ଥାଉ, ବାସି ଯାଉ କି ଲୋକ ନାହିଁ, ଏ ଯୋଉ ଖରା ହଉଛି ଆଉ କିଛି କରିହବ ନାହିଁ। ବହୁତ ଗରମ ହଉଛି, 38 ପାଇ ପାରିଲାଣି, ଆଉ ଟିକେ ପରେ 40 ହେଇଯିବ ନା। ମଝିରେ 4-5 ଦିନ ବଢିଆ ପାଗ ଦେଉଥିଲା, ଆଜି ଟିକେ ଖରା ଟିକେ ଜୋର ହେଲା, ମଝିରେ 4-5 ଦିନ ବଢିଆ ପାଗ ଦେଉଥିଲା। ହଁ, ଏଇ ଦିନରେ ନୈନିତାଲ ଯିବା ତ ଠିକ, ଆମେ ଭୁଲ କରିଦେଲେ ସେ ଯୋଉ ଶୀତ ଦିନ ଯାଇକି, ଏଇ ଦିନରେ ଯିବ 8-10 ଦିନ ହିଲ୍ ଷ୍ଟେସନ ରହିବ, ବିତେଇବ, ଆସିବ, ପୁରା ଅଲଗା ପରେ ଲାଗିବ। କଣ କରୁଛ ମେଡିକାଲ କାଇଁ ଆସିଛ? ତମମାନେ ଏବେ ଆପୋଲୋ ହସ୍ପିଟାଲରେ ଅଛୁ, ଆଉ କ'ଣ ପାଇଁ ଅଛୁ ତା କାରଣ ମୁଁ ଟିକେ ପରେ କହିବି, ଟିକେ ସସ୍ପେନ୍ସ ଅଛି। ଆଉ ଏଇଠି ସବୁ ପ୍ରେସ୍କ୍ରିପ୍ସନ୍ ନେଇକି ଆସିଛି। ଏବେ ଚାଲିଛି ସାର୍ଙ୍କର ପଖାଳ ଖିଆ, ପଖାଳକୁ ମାଛ ଗରମ ଦିନରେ ପଖାଳ ଖାଇଲେ କି ଶାନ୍ତି ଲାଗୁଛି, କିନ୍ତୁ ଗୋଟେ ଅଛି ମାଇନସ୍ ପଏଣ୍ଟ କ'ଣ, ମୁଁ ବାସି ପଖାଳ ଖାଇପାରେ ନା, ଆଉ ଇଏ ହେଉଛି ସଜ ପଖାଳ, ତା ଦେହରେ ଥଣ୍ଡା ପାଣି ପୁରେଇକି ଲେମ୍ବୁ ଟିକେ କିଛି ପୋଡ଼ା ହେଇଛି ମାଛ ତିନି, ଏଇଟା ଏଇଟା କି ମାଛ? ଲୁଣି ମାଛ ଗୋଟେ, ଏଇଟା ହେଲା କ'ଣ ରୋହି ନା ଭାକୁର? ଭାକୁର ଭାକୁର ମାଛ, ମଞ୍ଜି, ଆଳୁ ଚକଟା, ଆଳୁ ଚକଟା ପରେ ପଡ଼ିଛି ସେଉ, କି ଟେଷ୍ଟି। ଓ ତା ଘରେ ନଥିବ ସାନ୍ଭି ମ୍ୟାଡ଼ାମଙ୍କର ଗାଧୁଆ ପାଦ କିଛି ସରିନି, ନାଇଁ ସେ ଅନଲାଇନ୍ କ୍ଲାସ୍ କଲା, ତାପରେ ଯାଇଥିଲା ମେଡିକାଲ ଯାଇଥିଲା, ଆସିକି ଏବେ ଗାଧେଇବ, ତାକୁ ବି ଭୋକ ଲାଗିଲାଣି, ଟେଷ୍ଟି। ମିକ୍ସଚର ଚକଡ଼ା ହଉନି, ସେଉ ସେଉ ଆଳୁରେ ନୂଆ ସିଷ୍ଟମ। ତ ଆମେ ଏବେ ଅଫିସ ଆସିଥିଲୁ, ଅଫିସରେ କାମ ସରିଲା, ହେ ଆମେ ଭଲ ଜିନିଷ ଇଏ କରିପାରିଲେଣି ଖାଇବା, ଇଏଟା କିନ୍ତୁ ବଢ଼ିଆ କିଣି ଅଫିସରେ ଖିଆଲା, ଉପମା ଟିକେ ଥୁଆ ହେଇଛି, ଗଲା ଖାଲି ଖାଅ ଖାଅ ବୋଲ, ଆଉ କିଛି ଚିନ୍ତା ନାହିଁ କାରଣ ନା। ଏଇଟା କିଏ ଖାଇଲା? ମାତ୍ର ଗୋଟେ ଯୋଉ ଫୁଲ ଜରିରେ ଏତିକି ଘଣ୍ଟା ଏତିକି ଟିକେ ଖାଇଲା, ଏତିକି ଟିକେ ମାତ୍ର ସ୍ନାକ୍ସ ହିସାବରେ ଖାଇଲା, ଫେର ଘରେ ଯାଇକିନା ଗିଳିବ ମୁଢି ଘଣ୍ଟ ଆଉ ରୁଟି। ମୁଢି ଘଣ୍ଟ ମାନେ ଯୋଉ ମାଛ ମୁଣ୍ଡ ପୁରୀ ମୁଢି ଘଣ୍ଟ, ପଖାଳ ତ ମାଛ ଭଜା ଖିଆ ହେଇଥିଲା, ଏବେ ମୁଢି ଘଣ୍ଟ ଖିଆ ହବ। ସାନ୍ ବି କ'ଣ କହିଲୁ, ପ୍ରେଜେଣ୍ଟ ରାନୀ ହେଇଛି ଆବସେଣ୍ଟ, ରାନୀ ହେଇଛି ଆବସେଣ୍ଟ, ତ ଏଇଠି ବଢିଆ କିଣି ଭିଡ଼ିଓ ହେଇପାରୁଛି ଚେୟାରରେ ବୁଲି ବୁଲିକା। କିରଣା ତ ହସଟା ହସରେ ଲକ୍ଷେ ଟଙ୍କାରେ, ଲକ୍ଷେ 1 ଟଙ୍କା ହେଲେ ମୁଁ ନିଲାମ କରି କିଣିଦେବି, ଛାଡ଼ିବିନି। ହସିଲୁ ବୋଲୁ ତୋ ପାଟି ଭିତରେ ପୃଥିବୀ ପଶିଯିବ, ବୁଝିପାରିଲା ନାହିଁ।
The next day. Oh, bhai, kon khia hoji? Khela dekhu ji khia hoji na bhai. Sir, mor favorite team je Chennai mane Dhoni pai khali favorite team mor. Chennai sa dekhle ka aji bhai bahut dinor basil mul khela ta dekhiba. Keta bada kam horo sam total IPL dekhinu. Mul Chennai ta khelu kin kon jitiya la. E jo porisit dekhani mote khali lagbun jitiyo boli 187 is the previous highest score. Porisit pre total hegala ni? Chennai kon jitiyo na haribo. Chennai ଚେନ୍ନାଇ କାଳେ ହାରିଯିବ ସେ ଦୁଃଖରେ ମୁଁ କାହାକୁ ମୋତେ ଭୋକ ଲାଗିବନି ଖାଇବୁ ନୁଲି କି ଏବେ ନାଦିକି ଖାଉଛି ଉପମା ଇଟିଲି ବରା ତରକାରୀ ନାଦିକି ଖାଇଦେଉଛି କାରଣ ଆମ କାଳେ ଯଦି ହାରିଯିବ ହେଇ ଗୋଟେ ଫେର ବାଡ଼େଇଲେନି ରେ ବାପା ଚାରି ଯା ଶହେ ଶହେରେ ଖେଳ ଚେନ୍ନାଇର ପୁରା ବେଳା ଖରାପ ମୋତେ କାହିଁକି ଟିକେ ବାସ୍ନା ହେଲାଣି ଯେ ହାରିଯିବ ବୋଲିକି ତାଙ୍କ ଯେଉଁ ଅବସ୍ଥା ଦେଖିଲେଣି ଶୋଚନୀୟ ହେଇଗଲାଣି ଖାଇଦେଇ ଧୀରେ ଶୋଇପଡ଼ିବି ତାଙ୍କ ବ୍ୟାଟିଂ ଆଉ ଦେଖିଲେ ଭୋକ ଲାଗିବ ଜଲ୍ଦି ବାଡ଼େଇଲେ ମୋତେ କେଉଁ ଡାକିବ ମୁଁ ଦେଖିଦେବି ଆସିକି ଆଉ ନ ବାଡ଼ିଲେ ମୁଁ ଶୋଇପଡ଼ିବି ଡାକିବି ମୁଁ ତାହେଲେ ଦେଖିବି ଆସି ଡାକିବି ଆଉ ଚେନ୍ନାଇ ନା ରାଜସ୍ଥାନ ଝାଡ଼ ଲାଗିକି ଲାଗିବ ପରିସ୍ଥିତିରେ କଣ କରିବା ଚେନ୍ନାଇ ହାରିଯିବ ଆଉ ମୁଁ କଷ୍ଟ ଲାଗୁଛି ଆଉ ତମ ବାହାରି କଣ ସିଚୁଏସନ୍ ଦେଖିକି କୁହାଉଛି ନା ଆଉ ମୋ ଫେଭରେଟ୍ ଟିମ୍ ଆଜି ହାରିଛି ମୁଁ ଜାଣିଥିଲି ମୋତେ ଅନ୍ନଧ୍ୱଂସ କରିଦିଅ କ'ଣ ଖାଉଛୁ କିରେ ଭାତ କହିବି କଣ ତୁ ଭାବୁଛୁ କଣ ଜିତିବ ବୋଲି ନା କଣ ମୁଁ ତ ସେଇଥିପାଇଁ ବସିକି ଲାଷ୍ଟ ଦେଖିଥିଲି ସାତ ଓଭର ମଧ୍ୟ ଖେଳ ଦେଖିଥିଲି ଆଉ ୟୁଟ୍ୟୁବ ପୁରା ଜଣା ପଡ଼ିଲା ଯେ ପୁରା ହଁ ନା ନା ହାରିବନି ମନା କରିବ ଇଚ୍ଛା ତୁ ଚେନ୍ନାଇ ଜିତିଯାଉ କିନ୍ତୁ 100% ହାରିବ 100% ହାରିବ ଆଉ ପେସେନ୍ସ ପାଉନି ଗରମରେ ବସିକି ଦେଖିବାକୁ ଏଗୁଡ଼ାକ ଜିତିଥିଲେ ଟିକେ ଖୁସି ଲାଗିଥାନ୍ତି ଦେଖିବାକୁ ଆରାମସେ ଏସ୍ପିସି ଲଗେଇଦେଇ ଶୋଇପଡ଼ିଆ ନା ମୁଁ 10 ଓଭର ଯାଇ ଦେଖିଲେ କ'ଣ ଲାଭ ପଞ୍ଚସ୍ତରୀଟା ବଲରେ 150 ରନ୍ ଆସି ରହିଲାନି ସେ ଆଉ କ'ଣ ହବ ତା ଦେହରେ ହେଇକି ନେଇଗଲେ ଆଉ କ'ଣ କହିବ ତୋ ଗାଇ ଯେମିତିକି ମୁଁ କହୁଥିଲି 100% ଚେନ୍ନାଇ ହାରିଯିବ କିନ୍ତୁ ବହୁତ ମନ ଦୁଃଖ ହେଉଛି ମୋ ଫେଭରେଟ୍ ଟିମ୍ ଆଜି ମୁଁ ବହୁତ ଦିନ ବସିକି ଖେଳଟି ଦେଖିଲି କେମିତି ଜିତିବ ବୋଲି କିନ୍ତୁ ଆଶା ଆଶାରେ ରହିଗଲା ଭରସା ଭରସାରେ ରହିଗଲା ଚେନ୍ନାଇ ଆମ ଆଶା ଓ ଭରସା ଭାଙ୍ଗିଦେଲା ଆଉ ଫାଷ୍ଟ 6 ଓଭର ପରିସ୍ଥିତି ପୁରା ଜଟିଳ କରିଦେଲେ ଯାହା ହେଲା କନ୍ଭର୍ଟ ଯେଉଁ ଆଉଟ୍ ହେଲା ସେଠୁ ପୁରା ସିଓର ସଟ୍ ହେଇଗଲି ଯେ ହାରିଯିବ ଇଚ୍ଛା ନଥିଲା ଦେଖିବାକୁ ବଟ୍ ବସିକି 10 ଓଭର ଯାଏଁ ଦେଖିଦେଲି କାହିଁକିନା ଫାଷ୍ଟ ଯେଉଁ ତାଙ୍କ ବ୍ୟାଟିଂରେ ସେମାନେ ଯେଉଁ 200 ବାଡ଼ିଥିଲେ ମୁଁ ସେଇଠୁ ଜାଣିଥିଲି ହାରିଯିବ ବୋଲିକି ବହୁତ ବନ୍ଧୁ ହେଲା ତଥାପି ଲାଷ୍ଟ ହୋପ୍ ଅଛି ଯାଉଛି ଏବେ ଟିକେ ଗଡ଼ପଡ଼ ହେବି ଏସି ଲଗେଇକି ଗରମ ହେଉଛି ବାଟରେ ବାହାରେ ବସିଲା ବେଳକୁ ଆଉ ବ୍ଲଗ୍ରେ ପୁରା ମୁଁ ନାଚିବି ଖାଲି ମୋର ପୁରା ଧୂଆଁଧାର ନାଚ ଦେଖିବେ ମୋ ଭାଇମାନେ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ ଧୂଆଁଧାର ନାଚ ଦେଖିବେ କିନ୍ତୁ ସେ ଆଶା ମୁଁ ଜାଣିଛି ଆଶାରେ ରହିଯିବ ଆଉ ବାକି ଯଦି ଆଉଟ୍ ଉପରେ ଆସିକି ଧୋନି ଯଦି ଆସିଲେ ତା ବ୍ୟାଟିଂଟା ଦେଖିଦେବା କାରଣ ଯେହେତୁ ସେ ଗୋଟେ ମୋର ବହୁତ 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 ଫେଭରେଟ୍ ପ୍ଲେୟର ଗୋଟେ ଆଉ ବାକି ଦେଖିବା କ'ଣ ହେଉଛି ଆଗକୁ ଆଉ ସେମିତି କହିଲେ ଇଣ୍ଡିଆର ସବୁ ଟିମ୍ ଆମର ମାନେ ଆମର ଫେଭରେଟ୍ କିନ୍ତୁ ଚେନ୍ନାଇ ଖାଲି ଟିକେ ଅଧିକ ଫେଭରେଟ୍ ଧୋନି ପାଇଁ ଆଉ ବାକି ସବୁ ତ ଆମର ବାଙ୍ଗାଲୋର ହଉ ମୁମ୍ବାଇ ହଉ ସବୁ ତ ଇଣ୍ଡିଆନ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସବୁ ଖେଳୁଛନ୍ତି ଆଉ IPLଟା ବହୁତ ବଢ଼ିଆ ଗୋଟେ ମାନେ ଲୋକଙ୍କ ମନୋରଞ୍ଜନ କରାଉଛି ଆଉ ଆମର ବି ବହୁତ ମାନେ ୟୁଟ୍ୟୁବ୍ର ଭ୍ୟୁଜ୍ ବି କମେଇ ଦେଉଛି IPL ପାଇଁ ଆମର ଭ୍ୟୁଜ୍ ସବୁ ଢୁସ୍ ହେଇଯାଉଛି ପିଲା ସବୁ ବ୍ୟସ୍ତ IPLରେ ଖେଳ ଦେଖିବା ତା ସାଙ୍ଗେ ଯେଉଁ ଗେମ୍ ଫେମ୍ ଯେଉଁ ଆସୁଛି କ'ଣ ସବୁ ଖେଳୁଛନ୍ତି ଆଉ ଭୁଲ୍ବାଲ୍ ଗେମ୍ ଖେଳନ୍ତୁନି ଜମାରୁ ବି ଆଉ କାହିଁକିନା ବହୁତ ସାରା ଏପଟସେପଟ ଗେମ୍ ସବୁ ଆସିଯାଉଛି ପଇସା ଯେଉଁଥିରେ ବହୁତ ସାରା ବର୍ବାଦ ହେଇଯାଉଛି ତାପରେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବି କରିଥିଲି ଆଉ କେବେ ଇନକମ୍ କରିବାକୁ ସର୍ଟକଟ୍ ବାଟ ନିଅନ୍ତୁନି ସବୁବେଳେ ଚେଷ୍ଟା କରନ୍ତୁ ପରିଶ୍ରମ କରିବେ ଆଉ ପରିଶ୍ରମ କରିକି ହିଁ ଦୁଇ ପଇସା ଇନକମ୍ କଲେ ସେ ପଇସା ବି ରହିବ ପ୍ଲସ୍ ନଷ୍ଟ ବି ହେବ ନାହିଁ ଆଉ ଅଯଥାରେ କେଉଁଠି ଭୁଲ୍ବାଲ୍ ଜିନିଷରେ ପଡ଼ିବେ ନାହିଁ ତ ଇନକମ୍ କରିବା ପାଇଁ ସର୍ଟକଟ୍ ନେଲେ ହଇରାଣ ହେବାଟା ପ୍ରାୟ ଥୟ ତ ନେଭର୍ ଟେକ୍ ସର୍ଟକଟ୍ ଫର୍ ଇନକମ୍ ଆଉ ବାକି ଦେଖିବା ଚାଲନ୍ତୁ ଗୋଟେ ଦୁଇ ଓଭର ଦେଖିଦେଇକି ପଳେଇବା କାରଣ ଲାଗୁନି ତ ଜିତିବ ବୋଲି ବହୁତ ମନଦୁଃଖ ହେଉଛି ଖାଲି ଆମର ଫେଭରେଟ୍ ପ୍ଲେୟର୍ ଧୋନି ଟିକେ ଯଦି ଆସିବେ ତାଙ୍କ ଖେଳ ଟିକେ ଦେଖିବା ନହେଲେ ନାହିଁ ବୁଡ଼େଇ ବୁଡ଼େଇକି ଶୋଇବା ଆଉ